ଚାଲି ଯାଇଛନ୍ତି। ସେ ଥିଲେ ଏଇ ଗାଁର ଗୋଟେ ପ୍ରଦୀପ। ଆଜି ତାଙ୍କୁ ଆମର ଆଲୁଅ ଲେଫିଗଲା ବୋଲି ଆମେ ଅନୁଭବ କରୁଛୁ। ଆମେ ଅନ୍ଧକାରରେ ରହିଯାଇଛୁ, ଏଣୁ ସିଏ ଗୋଟେ ଜ୍ୟୋତିର୍ମୟ ଦିଗଜାତ୍ମା ପୁରୁଷ। ତାଙ୍କୁ ହରେଇ ଏ ଗ୍ରାମବାସୀ କ'ଣ, ଏ ପଞ୍ଚାୟତ କ'ଣ, ବ୍ଲକ କ'ଣ, ଜିଲ୍ଲା କ'ଣ, ସାରା ଓଡ଼ିଶାବାସୀ ଆଜି ବହୁତ ଦୁଃଖ ଅନୁଭବ କରୁଛନ୍ତି। ସେ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଦ୍ୱିତୀୟ ଅବତାର। ସେ ବିଜୁବାବୁଙ୍କର ପଥ ପ୍ରଦର୍ଶକ, ସବୁକିଛି ଥିଲେ। ବିଜୁବାବୁଙ୍କୁ ହରେଇ ଲୋକମାନେ ଯେପରି ଭାଙ୍ଗି ପଡ଼ିଥିଲେ, ଡକ୍ଟର ରାଉତଙ୍କୁ ହରେଇକିରି ସବୁ ଓଡ଼ିଶାବାସୀ ଆଜି ମର୍ମାହତ ହୋଇ ପଡ଼ିଛନ୍ତି। ଏଣୁ ତାଙ୍କ ବିୟୋଗରେ ଆମେମାନେ ଏତେ ଦୁଃଖ ଅନୁଭବ କରୁଛୁ, ଯାହାକି ତାହା କଳ୍ପନା ବାହାରେ। ସେ ଆଜି ମରିବା ନିଶ୍ଚିନ୍ତ ସତ୍ୟ, ଚିରନ୍ତନ ସତ୍ୟ, କିନ୍ତୁ ସେ ମରିଛନ୍ତି ବୋଲି ଆମେ ସେ ସତ୍ୟକୁ ମାନିପାରୁନାହୁଁ। କାରଣ ସେ ଯେମିତି ଆମ ମଧ୍ୟରେ ଅଛନ୍ତି, ଆମ ଗହଣରେ ଅଛନ୍ତି, ଆଉ ତାଙ୍କର ଆଶୀର୍ବାଦ ଯେମିତି ଆମ ଉପରେ ରହିଛି ଆମେ ଅନୁଭବ କରୁଛୁ। ଆଉ